हाय फ्रेंड्स, वेलकम टू आवर यूट्यूब चैनल डमनी ब्लॉग्स। फ्रेंड्स आम आज आसीचु कन्मीरा मंदिर जोटा कि कटक जिलार कन्हैपुर ग्राम पंचायत अवस्थित टांगीटार 6 किलोमीटर दूर में यही मंदिरटी पहाड़ उपर अवस्थित 100 केतोटी पाहाच अच्छी चढ़ी ऊपर को जावाई आम ऊपर को जीवु और आपको देखू मंदिरटी किपर होमी। फ्रेंड्स पूर्व वीडियो मुझे अपलोड करी गोटे बांझियामा गाँ जोटा कि टोटाल सोलार सिस्टम गाँ से इलेक्ट्रिसिटी किसी सुविधा नहीं आपड़ मत अनुरोध करते से आड्रेसटा कौटी ठिकाना कौटी से फ्रेंड्स आम कटक जिलार 14 ठारू 15 किलोमीटर दूर में अवस्थित जदि के आप डमडमणी आसमडमण टू 4 किलोमीटर दूर में से गाँटा पड़ो तो जब भी जाऊँच आप देखिकी जी कारण से हाथी बाती टे डर रोचे तो जंगल भितर रोचे तो आप दिन थी टाइम जाकि आसीपारे। फ्रेंड्स मुझे आपको कही 100 केते पाहाच अच्छी ये आम ए 70-80 पाहाच चढ़ी आम हालत पूरा खराब हो गलानी 70-80 कौ मात्रा कोड़िया आम भावुथ आप चलो पिला गुड़ा ये पाहाच चढ़ी चढ़ी थकी जाइए ये बस विश्राम नौ धनी भाई चांद कुमार टिकटॉक स्टार देखुन फ्रेंड ये पाहाच अधा अच्छी पाहाच अधार गोटे मंदिर अच्छी पाहाच आहरी अच्छी 20-30 वाला पाहाच अच्छी आम उपरको जावा चलते भाई मंदिर टी दर्शन करिया शिव मंदिर। एटा फ्रेंड गुंफा भितर गोटे अच्छी देवादेवी पूजा पाँच गुंफाटा देखिपे फ्रेंड भितर मूर्ति देखु एटा हूँ माँ कन्मीरा मूर्ति देखु एटा मंदिर मूर्ति कनेक्शरी पूजा पाँच ये फ्रेंड सब पत्थर कटाई पाहाच होता एपटे गोटे रास्ता भी था देखो फ्रेंड ये पत्थरटा पड़ी जाम हो जाए बाट जोटा कि बाट ना सेपटू जावाक पत्थर खोलाई बड़ पुण्य कालिया पत्थर सब ए मंदिरटा ही पत्थर खोलाई मंदिरटे माँ कनेक्शरी मंदिर यहाँ देखिए तो फ्रेंड केते पुराना पत्थर ये केते बड़ बड़ पत्थर कटा मंदिर होई पाहाच होई घटे आमर नना रोचंती देखिए तो फ्रेंड्स आम जी 20-30 पाहाच था एवं आम ऊपर को जावा ये मंदिर को आम दर्शन कलु माँ कनेक्शरी मंदिर जोटा खसड़ा जाइए बहुत ना गोड़ खसुच हाँ देखो फ्रेंड पुराना पत्थर आमर जो थुआई केटे केटे सब पत्थर अच्छी ये पत्थर कटा सब पाहाच होता सेपटे आसू कि गोटे छोट पत्थर पड़ी से रास्ता जाम हो जाए जो बाट ना आम पाहाच बाटे आसिलु
ପାହାଚ ଏପର୍ଯ୍ୟନ୍ତ ବି ସରିନି 100+ ପାହାଚ ହବ ନା ମାଳ ହେଇଯାଇଛି ସଫାସଫି କରୁନାହାନ୍ତି ଇଆଡ଼େ ଯେମିତି ହେଇଛି ପାହାଚ ସିଆଡ଼େ ଆହୁରି ଅଛି ସବୁ। ସଫା କରୁନାହାନ୍ତି ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ପାହାଚ ଉପରେ ପାହାଡ଼ ଉପରେ ଯେଉଁ ଆମର ମନ୍ଦିରଟେ ପୁରା ପାହାଡ଼ ଉପରେ ଆମେ ଅଛୁ ଏ ପାହାଚ ଗୁଡ଼ା ଅଛି ଉପରକୁ ଯିବା ପାଇଁ ପାହାଡ଼ ଉପରକୁ ଯିବା ପାଇଁ କିନ୍ତୁ ରାସ୍ତାରେ ବର୍ଷା ଦିନେ ପୁରା ମାଳ ହେଇକି ଖରାପ ହେଇଯାଇଛି ରାସ୍ତା ଗୋଟେ ଦେଖନ୍ତୁ ଇଏ ଫ୍ରେଣ୍ଡସ୍ ମୁରୁଜ ପଡ଼ିଛି ମନ୍ଦିରଙ୍କ ସାମ୍ନାରେ ଠାକୁରଙ୍କ ସାମ୍ନାରେ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ଛୋଟ ପାହାଚ ହେଇଛି ତ ମୁଁ ଯେଉଁ କହୁଥିଲି ପଥର କଟା ହେଇକି ପାହାଚ ହେଇଛି ଦେଖନ୍ତୁ ଫ୍ରେଣ୍ଡ ଏଇ ପାହାଚ ହେଇଛି ଉପରକୁ ଯିବା ପାଇଁ ରାସ୍ତା ଗୁଡ଼ା କିନ୍ତୁ ଖରାପ ହେଇଯାଇଛି ଫ୍ରେଣ୍ଡ ବର୍ଷାରେ ଆମର ଶିଉଳି ହେଇକି ଖସଡ଼ା ହେଇଯାଇଛି ଭିତରେ ଆପଣଙ୍କୁ ଦେଖେଇ ଦେଉଛି ପାହାଡ଼ କଟା ହେଇକିରି କେମିତି ଘର ତିଆରି ଏବେ ତ ତାଲା ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବାହାରୁ ଦେଖାଉଛି ଘର କେମିତି ମନ୍ଦିର ଭିତରେ ଦେଖେଇ ଦେଉଛି ଆପଣ ଦେଖିପାରୁଥିବେ ଏଇ ସାଇଡ଼ରେ ପଥର କଟା ହେଇକି ମନ୍ଦିର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍ ଭିତର ଦେଖେଇ ଦେଉଛି ମୁଁ ଫ୍ରେଣ୍ଡସ୍ ଭିତରେ ତ ତାଲା ପଡ଼ିଛି ମୁଁ ଭିତରକୁ ଯାଇପାରିବିନି ଏଠି ଦେଖେଇ ଦେଉଛି ଫ୍ରେଣ୍ଡସ୍ ଏଇଟା ପଥରଟା ଅଛି ପଥରଟାକୁ କଟା ହେଇକି ଘର ହେଇଛି ଚାଲନ୍ତୁ ଫ୍ରେଣ୍ଡସ୍ ମୁଁ ଟିକେ ଉପରକୁ ଯିବି ଗୋଡ଼ ଖସିଲେ ପଡ଼ିବି ଦେଖନ୍ତୁ ଫ୍ରେଣ୍ଡସ୍ ପାହାଡ଼ ଉପରେ ଆମର ନଜାରା ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟେ ଓହୋ ଦେଖିପାରୁଥିବେ କେମିତି ପାହାଡ଼ କେତେ ସୌନ୍ଦର୍ଯ୍ୟ କେତେ ସୁନ୍ଦର ଭାବରେ କେମିତି ଦେଖାଯାଉଛି ଦେଖୁଛନ୍ତି ଫ୍ରେଣ୍ଡସ୍ ତ ଚାରିକର ଆମର ଏଠି ଗାଁ ଅଛି ଏଇଟା ପାହାଡ଼ ଉପର ମନ୍ଦିର ପୁରା ଏଇଟା ମୁଁ ଆପଣଙ୍କୁ କହିଥିଲି ଫ୍ରେଣ୍ଡସ୍ ପାହାଡ଼ ଉପରେ ଅଛି ଆମେ ପାହାଡ଼ ଉପରେ ଯେଉଁ ପଥରଟା ଥୁଆ ହେଇଛି ସେ ପଥର ଉପରେ ଅଛୁ ଆପଣ ନଜାରା ଦେଖିପାରୁଥିବେ ଯଦି ତଳେ ଏଠି ଥରେ ପଡ଼ିବୁ ତ ଏକାଥରେ ସ୍ୱର୍ଗଦ୍ୱାର ଆଉ ଏଠି କିଛି ବାଟ ନାହିଁ ଦେଖିଥିବେ ଫ୍ରେଣ୍ଡ ପିଲାମାନେ ଦର୍ଶନକୁ ପଳେଇ ଆଇଲେ କୁହୁଡ଼ିରେ କିଛି ଫ୍ରେଣ୍ଡସ୍ ଏତେ କ୍ଲିୟର ଆସୁନି କୁହୁଡ଼ି ପଡ଼ିଛି ଦେଖାଯାଉଛି ଗାଁ ଏତେ କ୍ଲିୟର ଆସୁନି ଫ୍ରେଣ୍ଡସ୍ ପାହାଡ଼ ଉପରେ ଯେଉଁ ମନ୍ଦିର ଥିଲା ଆମେ ଆପଣଙ୍କୁ ଦେଖେଇଲୁ ଏବଂ ସେପଟେ ଯେଉଁ ଗୋଟେ ପାହାଚ ଅଛି ଦେଖିପାରୁଥିବେ ଫ୍ରେଣ୍ଡସ୍ ପଛରେ ସେ ପାହାଚରେ ଅଛି ସେପଟେ ପଛକୁ ବି ରାସ୍ତା ଅଛି ଯିବାକୁ କିନ୍ତୁ ବର୍ଷା ଦିନେ ସେ ମାଳ ହେଇକି ପୁରା ଖରାପ ହେଇଛି ଯେହେତୁ ଆମେ ଯାଇପାରିଲୁନୁ ଯଦି ନେକ୍ସଟ କେବେ ଆସିଲୁ ଖରା ଦିନେ କି ଯାତ୍ରା ଟାଇମ୍ରେ ଆସିଲୁ ତ ସେପଟେ ଯାଇକି ଆମେ ସେ ନଜାରା ଦେଖେଇ ପାରିବୁ ଆପଣଙ୍କୁ ଆମେ ସେ ରାସ୍ତା ପୁରା କ୍ଲିୟର ଯାଇଥିବ ସେତେବେଳେ ଖରାଦିନେ ସଫାସଫି ଯାଇଥିବ ଏବେ ସଫାସଫି ହେଇନି ବୋଲି ବହୁତ ରାସ୍ତା ଖରାପ ଅଛି ଯାଇ ହେଉନି ସେପଟେ ରାସ୍ତାରେ ତେଣୁ ଫ୍ରେଣ୍ଡସ୍ ଏବେ ଚାଲନ୍ତୁ ଆମେ ଏଠି ଯେଉଁ ନନା ପୂଜା କରୁଛନ୍ତି ସେ ନନାଙ୍କୁ ପଚାରିକି ଏଠି ମନ୍ଦିରଟା କେବେଠୁ ଏ ମନ୍ଦିର ଷ୍ଟାର୍ଟ ହେଇଛି ପୂଜା ଅର୍ଚ୍ଚନା କେବେ ହୁଏ ଯାତ୍ରା ଏଠି କେବେ ହୁଏ ବଡ଼ ପର୍ବ ଏଠି କ'ଣ ତ ଫ୍ରେଣ୍ଡସ୍ ଚାଲନ୍ତୁ ନନାଙ୍କୁ ଏବେ ପଚାରିବା ଆମେ କୋଉ ମାସରେ ଯାତ୍ରା ହୁଏ ତମେ ସବୁ ଛୁଆ ହଉଛି ହିନ୍ଦୁ ଛୁଆ କୋଉ ମାସରେ ଶରଦ ଦୁର୍ଗା ପୂଜା ଜାଣିନା ତମେ ଏଠି ମା ବୋଲି କହୁଛ ଆରେ ଶରତ କାଳରେ ପଢା ହଉନି ଆମର ଛୁଆ ଥିବ ଏଇ ତାରିଖରେ ଗୋଟେ ଯାତ୍ରା ହୁଏ ବୋଲି ବୁଲିବାକୁ ଯାତ୍ରା ଆମର ତ ହଉଛି ନୂଆ ବର୍ଷରେ ଯାତ୍ରା ହୁଏ ଯାତ୍ରା ହୁଏ ସେ ଯୋଉ ଉପରକୁ ପାହାଚ ହେଇଛି ସେଟା ଆହୁରି ଅଛି ବାଟ ଉପରେ ଉପରେ ଅଛି କଣ ଅଛି ଉପରେ ଆହୁରି ଜଙ୍ଗଲ ପାହାଚ ଉପରେ ବୁଝି ହେଇଯାଇଛି ଯାଇ ହଉନି ସେଣିକିଆ ପାହାଚ ନାହିଁ ମାଳ ହେଇଯାଇଛି ପୁରା ମାଳ ହେଇଯାଇଛି ତା ଭିତରେ ଗୋଟେ ଷଢ଼େଇ କୂଅ ଅଛି ଉପରେ ଏଇ ଯୋଉ ଷଢ଼େଇ କୂଅ କଥା ସବୁ ବହୁତ ପାଠ ପଢିଛି ସବୁ ଆସିଛନ୍ତି ଷଢ଼େଇ କୂଅ ଯାଇ ଦର୍ଶନ କରି ସବୁ ଆସିଥିଲେ ଷଢ଼େଇ କୂଅ ଦର୍ଶନ କରିବାକୁ ସେ ଷଢ଼େଇ କୂଅ ନୁହଁ କୂଅ କାହାକୁ କହନ୍ତି ଆମେ ଜାଣିନୁ କିନ୍ତୁ ପାଠ ପଢିକି ଆମେ ଷଢ଼େଇ କୂଅ ଦେଖିକି ଆମେ ଦେଖି ଯାଇଛୁ କୂଅ ଯୋଉଥିରେ ପାଣି କଢାଯାଏ ସେଇଟା ହଉଛି କୂଅ ଝର ଥାଏ ଖାଲି ଷଢ଼େଇ କୂଅ ମାନେ କୂଅ ନାଁ ହଉଛି ଷଢ଼େଇ କୂଅ ସେଟା ଗାଡୁଟା ବର୍ଷା ହଉଛି ପାଣିଟା ପଶିଯାଉଛି ଲୋକ ଯିବେନି ଉପରକୁ ଇଣ୍ଟରେଷ୍ଟ ନହେଲେ ଲୋକ କାହିଁ ଯିବେ ଏଇଠି ଗୋଟେ ବେପାର ନାଗିବ ବୁଝିଲ ଆଉ ନୁହଁ କହୁନ ସେଇଥିପାଇଁ ଗୋଟେ ଷଢ଼େଇ କୂଅ କହିଥିଲେ ଲୋକ ଗୋଟେ ଗୋଟେ ଷଢ଼େଇ କୂଅ ଗୋଟେ କ'ଣ ଅଛି ଆଉ ନୂଆଟା ଆଉ କେତେ କଥା ଅଛି ସବୁ ସମାଜରେ ହଉଛି କିନ୍ତୁ ଆମେ ତାକୁ ଜାଣିପାରୁନୁ ଜାଣିବାକୁ ଇଚ୍ଛୁକ ବି ନୁହଁ ନା ଆମ ଦରକାର କଣ ବହୁତ ରହସ୍ୟ ଅଛି ବହୁତ ପୁରାତନ ସନାତନ ଧର୍ମର କେତେ କଣ ଅଛି ଗୋଟିଏ ରହସ୍ୟ ଯଦି ଜାଣିଯିବ ତମର ଲାଇଫ ପରିବର୍ତ୍ତନ ହେଇଯିବ ପୁରା ଗୁମର ରହସ୍ୟ ଭିତରକୁ ପଶିବାକୁ ଗୋଟିଏ ରହସ୍ୟ ଏଠି ବିଚିତ୍ର ଏ ଦୁନିଆ ଅଛି ବିଚିତ୍ରର ଫଳ ଆମେ ବି ଗୋଟେ ବିଚିତ୍ର
ଏ ପୃଥିବୀର ଗୋଟେ ଫଳ ନା ଆଉ ତମେ କାଲି ଛୁଆ ଥିଲ ଆଜି ମନକୁ ପଳେଇ ଆଇଲ ନା ତମେ କିଏ ରୋକିଛି ତମେ ଏତେ ବଡ଼ ହେଲେ ଏତେ ଇଏ କଲ କିନ୍ତୁ ତମେ ଏତେ ବଡ଼ ହେଇକି ପୁଣି ବୁଢ଼ା ହେଇଯିବ ପୁଣି ବଡ଼ ବାହାରେ ଯାଇଥିଲୁ କରିବି ମୁଁ ଯାଇଥିଲି ମୁଁ ପିଲାବେଳେ ଯଜ୍ଞ ପୀଠସ୍ଥଳୀ ଅଛି ଆସନ୍ତୁ ସେଠି ଯାଇ ଦେଖିବା। ଏଠି ଯଜ୍ଞ କରାଯାଏ ମାଙ୍କର ଯାତ୍ରା ଫାତ୍ରା ଟାଇମ୍ରେ ଏଇଠି ଭୋଜି ଭାତ ବି କରାଯାଏ ଜୋତା ହଲେଇରେ। এইটা যজ্ঞ মণ্ডপ এটি প্রভু জগন্নাথ অଛନ୍ତି। जय जगन्नाथ। हनुमान मांकर सब मूर्ति अच्छा। जय जगन्नाथ जय जगन्नाथ। चलो फ्रेंड्स आज वीडियो आम ये समाप्त करूँ। भिडियोटी किपरि लगिला आपण कमेंट माध्यम आपको जणाई पारे। आम चैनल टी सब्सक्राइब करूँ लाइक करूँ यही भाव में आम प्रचेषा जारी रहा नुआ नुआ भिडियो आपण मानक आम भेटिदेबू। यदि आप चैनल टी सब्सक्राइब करना तो सब्सक्राइब करनी सांग सहित शेयर करनी। धन्यवाद धन्यवाद नमस्कार।